କୂଳ ଲଙ୍ଘୁଛି ସୁବର୍ଣ୍ଣରେଖା ନଦୀ। ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ, ଲଘୁଚାପ ଜନିତ ଲଗାଣ ବର୍ଷାରେ ଧୋଇ ହୋଇଯାଇଛି ନଦୀବନ୍ଧ। ଅସ୍ତି ଗ୍ରାମ ପଞ୍ଚାୟତର 6 ଗାଁର ଲୋକଙ୍କ ଧନଜୀବନ ଏବେ ବିପଦରେ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତର ବଢ଼ାପାଳ, ଦତ୍ତସାହି, ସଦାସାହି, ଅସ୍ତି, ପାଳଚମ୍ପି ଗାଁର ଲୋକ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅସ୍ତି ପଞ୍ଚାୟତର ଦତ୍ତସାହି ନିକଟରେ ନଦୀବନ୍ଧ ଭାଙ୍ଗି ଗାଁ ମୁହାଁ ବନ୍ୟା ପାଣି। ନଦୀବନ୍ଧକୁ ସଂଲଗ୍ନ କରୁଥିବା ବଡ଼ ବଡ଼ ଗଛ ଏବେ ନଦୀ ଗର୍ଭରେ। ପୂର୍ବରୁ ଏନେଇ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ତରଫରୁ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଯାଇଛି। 2 ପୂର୍ବରୁ ଇରିଗେସନ୍ ଡିପାର୍ଟମେଣ୍ଟ କାର୍ଯ୍ୟଭାର ନେଇଥିଲା ବେଳେ ଅତି ଖାମଖିଆଲି ଭାବେ ନଦୀବନ୍ଧ କାର୍ଯ୍ୟ ବିଳମ୍ବ କରିଥିଲା। ଲଗାଣ ବର୍ଷାରେ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ 2-3 ଦିନ ପୂର୍ବରୁ ତରବରିଆ ହୋଇ ଅଳ୍ପ କିଛି ବାଲି ବସ୍ତା ପକାଇ ମରାମତି ହୋଇଥିଲା। ଆଜି ଗ୍ରାମବାସୀଙ୍କଠାରୁ ଖବର ପାଇ ଶ୍ରୀ ମହାନ୍ତି ନଦୀବନ୍ଧ ବୁଲି ଦେଖିବା ସହ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ନଦୀବନ୍ଧକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବା ପାଇଁ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ମୋର ପରିଚୟ, ମୁଁ ହରକୃଷ୍ଣ ଜେନା, ଘର ବଡ଼ାପାଳ, ସରପଞ୍ଚ ସ୍ତ୍ରୀଙ୍କର ପ୍ରତିନିଧି। ଏ ଯେଉଁ କୂଳ ଖାଉଛି ସୁବର୍ଣ୍ଣରେଖା, ଯେହେତୁ ବର୍ତ୍ତମାନ ପାଖାପାଖି ଅଧିକାଂଶ ଜାଗା କୂଳ ଖାଇଲାନି, ଏବେ ବିପଦ ଜୋନ୍ରେ ଅଛି, କ'ଣ କହିବେ ବାବଦରେ? ଏ ବାବଦରେ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ମୁଁ ଯୋଗାଯୋଗ କରିଥିଲି। ଇରିଗେସନ୍ ଜେଇ, ଇରିଗେସନ୍ SDO, ଇରିଗେସନ୍ SCଙ୍କୁ ମଧ୍ୟ ଜଣାଇଥିଲି। ଆମର ଯେଉଁ ବିଗତ ଦିନରେ ତହସିଲଦାର ଥିଲେ ତାକୁ ମଧ୍ୟ ଜଣାଇଥିଲି। ଜଣାଇବା ପରେ ସେମାନେ ଗୋଟେ ରିପେୟାରିଂ କାମ ଦତ୍ତସାହିଠାରେ କରିବେ ବୋଲି କହିଥିଲେ। କେତେ ଟଙ୍କା ଏଷ୍ଟିମେଟ୍ ମୁଁ ଜାଣିନାହିଁ, ମାତ୍ର ଡିପାର୍ଟମେଣ୍ଟଲି କାମ ଆସିଥିଲା। ଆଜିକୁ 1.5 ଧରି ବିଗତ ବନ୍ୟା ପାଖରୁ ଅଧ୍ୟାବଧି କାମଟା କମ୍ପ୍ଲିଟ୍ ହୋଇପାରିନି। ଡିପାର୍ଟମେଣ୍ଟ ଦୋଷ ହେଉ ବା ଯେଉଁ ଠିକାଦାର ନେଇଛନ୍ତି କାମ ତାଙ୍କର ଦୋଷ ହେଉ ଆମେ ଜାଣିନୁ। ମାତ୍ର ଜନସାଧାରଣଙ୍କର କଥା ହେଉଛି, ମୋର କଥା ହେଉଛି, ଦେଖନ୍ତୁ କେତେ ଖାଇଛୁ ବା ଏଇ ଯେଉଁ ବନ୍ୟା ହେଉଛି, ଏଇ ବନ୍ୟାରେ ହୁଏତ ମାନେ ଅଧିକ ଖାଇପାରେ, ଏବେ ବି ମଧ୍ୟ ଖାଉଛି। ତେଣୁ ତାକୁ ତୁରନ୍ତ ଭାବେ ଯୁଦ୍ଧକାଳୀନ ଭିତ୍ତିରେ ଇଏ କାର୍ଯ୍ୟକୁ ଅତି ଜଲ୍ଦି ପୂର୍ଣ୍ଣାଙ୍ଗ କରାଯାଉ ଏବଂ ଏଠି ମାନେ ସ୍ଥାୟୀ ସମାଧାନ ପାଇଁ ପଥର ପ୍ୟାକିଂ ଏବଂ ସ୍ପରର ବ୍ୟବସ୍ଥା କରାଯାଉ, ମୋର ଏଇ ଦାବି ରହିଛି। ଏଠି ମାନେ ସ୍ଥାନୀୟ ଜନସାଧାରଣ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। 20-25 ଘର ବର୍ତ୍ତମାନ ନଦୀ ଗର୍ଭରେ ଲୀନ ହେବାକୁ ଯାଉଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ଅତି ଜଲ୍ଦି ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକୁ ପୂର୍ଣ୍ଣ କରନ୍ତୁ। ଏଇ ଯେଉଁ ଆପଣ ଦେଖୁଛନ୍ତି ସାଇଡ଼୍ରେ ଯେଉଁ ଏଇଟା ହେଇଛି, ଏଇଟା 2 ଆଗରୁ 15 ଭିତରେ ଥିଲା ସେ ଯେଉଁ ଗଛଟା, ସେଇଟା ଏଇ ମାଟିଟା ଥିଲା ଏତିକି। ସେ 2 ଭିତରେ କୂଳ ଖାଇଥିଲା। ଚିନ୍ତା କରନ୍ତୁ, ଯଦି ଏଇ ବନ୍ୟାଟା ସୁ ଅଧିକା ହେବ, ପାଣି ଯଦି ବଢ଼େ, ତାହେଲେ ଏଇ ଯେଉଁ ପାଖାପାଖି ଘରମାନଙ୍କର ଅବସ୍ଥା କ'ଣ ହେବ? ସେଗୁଡ଼େ ଡିପାର୍ଟମେଣ୍ଟ ବହୁତ ପ୍ରେସର ପରେ ସେମାନେ ଗୋଟେ କାମ ଆରମ୍ଭ କରିଥିଲେ, କିନ୍ତୁ କ'ଣ ପାଇଁ ତାଙ୍କ ଅବହେଳା ସେ କାମ ଯେଉଁ ବିଳମ୍ବରେ ହେଲା? ଯଦି ଏଠି କୌଣସି ଲୋକଙ୍କର ଜୀବନ ତାଙ୍କର ହାନି ହୁଏ, ତାଙ୍କ ଧନସମ୍ପତ୍ତି ହାନି ହୁଏ, ତା ପାଇଁ ଦାୟୀ କିଏ ରହିବେ? ପ୍ରଶାସନ ରହିବ ନା ସମ୍ପୃକ୍ତ ଠିକାଦାର ରହିବେ ନା ଯନ୍ତ୍ରୀ ରହିବେ ନା SDO ରହିବେ ନା SC ରହିବେ? ସେଇଟା ସ୍ପଷ୍ଟ କରନ୍ତୁ, ଆଉ ଯେମିତି ବି ହଉ ଯୁଦ୍ଧକାଳୀନ ଭିତ୍ତିରେ ତା'ର ମରାମତି କରନ୍ତୁ, ଆଉ ସେମାନେ ନିଜେ ଡିପାର୍ଟମେଣ୍ଟାଲି ଟେକ୍ନୋଲୋଜି ଲଗେଇକିରି ଏଇଟା କରନ୍ତୁ। କଣ୍ଟ୍ରାକ୍ଟରଙ୍କ ଉପରେ ଭରସା ନ କରିକି ସେମାନେ ନିଜେ ଛିଡ଼ା ହେଇକି ଲୋକଙ୍କର, ଯେହେତୁ ଏଇଟା ଜୀବନ ଉପରେ ଡିପେଣ୍ଡ କରୁଛି, ଜୀବନ ମରଣ ସମସ୍ୟା ଉପରେ, ସେ ଗୁରୁତ୍ୱର ସହ ନେଇକି ଏଟାକୁ ତୁରନ୍ତ କାର୍ଯ୍ୟକ୍ରମ କରନ୍ତୁ।